ଘାଟି ନୁହେଁ ମରଣଯୋଦ୍ଧା, ଯାଉଛି ଜୀବନ, ଶୋଇଛି ପ୍ରଶାସନ। ପାଞ୍ଚ ବର୍ଷରେ ଗଲାଣି ଶହେ ଲୋକଙ୍କ ଜୀବନ, ସ୍ଥାନୀୟ ଲୋକଙ୍କ ଜୀବନ ପାଲଟିଛି ପାଣିର କାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଧୀନସ୍ଥ ବାଙ୍ଗିରିପୋଷି ଘାଟି ବା ବାବନ ଘାଟି, ଏହି ଘାଟିରେ ନଅ କିଲୋମିଟର ପାହାଡ଼କୁ ଅତିକ୍ରମ କରିଯାଇଛି 49 ନମ୍ବର ଜାତୀୟ ରାଜପଥ, କିନ୍ତୁ ଏଠାରେ ସ୍ଥାନୀୟ ଲୋକଙ୍କ ଜୀବନ ପାଲଟିଛି ପାଣିର କାର। ଅଣଓସାରିଆ ସିଙ୍ଗିଲ ଲାଇନ ରାସ୍ତା ଓ ବ୍ୟାରିକେଡ୍ ନଥିବା ଘାଟି ପାଲଟିଛି ବାବନ ଘାଟି। ବେପାରୁଆ ଗାଡ଼ିଚାଳନା ସାଙ୍ଗକୁ ନିର୍ମାଣାଧୀନ ତ୍ରୁଟି ପାଇଁ ଯାଉଛି ମୂଲ୍ୟବାନ ଜୀବନ। କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ରାଉରକେଲା ସମେତ ବିଳାସପୁର ଓ ମୁମ୍ବାଇ ଅଭିମୁଖେ ପ୍ରତିଦିନ ଯାଏ ହଜାର ହଜାର ଭାରୀ ଓ ହାଲୁକା ଗାଡ଼ି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ରାସ୍ତା ଦେଇ ଦୀର୍ଘ ଦିନ ଧରି ଯାଆସ କରୁଥିବା ଗାଡ଼ି ଚାଳକ। ପ୍ରୋବ୍ଲେମ ହେ କ୍ୟା ରୋଡ କା ଚଢ଼ାଇ କମ ହେ, ଟର୍ନିଂ ଜ୍ୟାଦା ହେ ଔର ୟହାଁ କା କୁଛ ଡ୍ରାଇଭରିଂ ଭି ଗଲତ ଚଲ ରହା ହେ। गलत हो रहा है कि कुछ कच्चे ड्राइवर हैं जिसके चलते एक्सीडेंट हो रहा है। प्रॉब्लम कुछ ड्राइवरी का भी दिक्कत है और कुछ रोड का भी दिक्कत है। क्या होना चाहिए, क्या रोड का रोड फोर लाइन हो जाएगा, एक्सीडेंट कम हो जाएगा। एक्चुअली एक्सीडेंट रह पर मुख्य कारण हो रास्ता जो चौड़ा हुआ से चौड़ा होनी आ जो ओवरलोड गाड़ी जाऊँगी जो माने कि ब्रेक से माने शुणुनि, से माने टॉप गियर जाउछन्ति, ब्रेक से माने कंट्रोल करि पारनांति आ रास्ता बहुत टर्निंग अछि आ डाउन अछि बहुत, जाफर से माने ताको गाड़ी कंट्रोल करि पारनांति कंट्रोल नबा फल गाड़ी उठी उल्टी जाउछि। ए वर्ष सब बेसी एक्सीडेंट होइछि बते। तबे घाटी उपरे बारंबार घटि चलिथिबा एही दुर्घटना रे खूब मर्माहत जिल्लार युव समाजसेवी महादेव साहू। କିଛି ଦିନ ତଳେ ନିଜ ଗାଡ଼ିରେ ଯାଉଥିବା ବେଳେ ତାଙ୍କ ସମ୍ମୁଖରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କିଛି ସମୟ ଭିତରେ ବାପ ପୁଅଙ୍କ ଜୀବନ ଚାଲିଯାଇଥିଲା ଏବଂ ସେ ଚାହିଁକି ମଧ୍ୟ କିଛି କରିପାରିନଥିଲେ। ସେହି ଦିନଠାରୁ ସେ ଏହି ଘାଟି ରାସ୍ତାକୁ ସମ୍ପ୍ରସାରଣ ଓ ଉନ୍ନତି ପାଇଁ ଅଡ଼ି ବସିଛନ୍ତି। ଅନ୍ୟପଟେ ଏହି ଘାଟି ରାସ୍ତା ଶିମିଳିପାଳ ଇକୋ ଟୁରିଜିମ୍ ମଧ୍ୟରେ ରହିଥିବା ବେଳେ ଏଥିରେ ତିନୋଟି ହାତୀ ଚଲାପଥ ରହିଥିବାରୁ ବନ ବିଭାଗ ଏହାକୁ ସମ୍ପ୍ରସାରଣର ଅନୁମତି ଦେଉନଥିବା ଜଣାପଡ଼ିଛି। ଏ ବାବଦରେ ଲୋକସଭା ସାଂସଦ ବିଶେଶ୍ୱର ଟୁଡୁଙ୍କ କହିବା ମୁତାବକ ଏହି ରାସ୍ତାକୁ ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପାଇଁ ସେ କେନ୍ଦ୍ରରେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନର ରାସ୍ତା ଖୋଲିବ। ଦେଖନ୍ତୁ, ଏହି ଜାଗାଟା କୌଣସି ରାଜନୀତି କରିବା ଜାଗା ନୁହଁ, ଏହାକୁ ଯେତେ ଜଲ୍ଦି ପାରୁଛନ୍ତି ଆପଣ ସେଫ୍ଟି ପାଇଁ ନେସେସରୀ ଆକ୍ସନ ସବୁ ନିଅନ୍ତୁ, ରାସ୍ତାକୁ ୱାଇଡେନ୍ କରନ୍ତୁ, ତାପରେ ଏଇ ଯେଉଁ ବେପରୁଆ ଗାଡ଼ି ଚଳନା ପାଇଁ ଯେଉଁ ସବୁ ଆମର ଦରକାର ହଡିଂ ଡାଇଲଗ୍ସ ଫାଇଲଗ୍ସ ତାପରେ କ୍ୟାମେରା ଏସବୁ ଇନଷ୍ଟଲମେଣ୍ଟ କରିକି ଯେମିତି ଯେତେ ବି ଖର୍ଚ୍ଚ ହେବ ସେଥିରେ କିଛି ଇଏ ନାହିଁ, ଏଇଟା ସବୁ ତ ଲୋକମାନଙ୍କର ପଇସା, ଏହା ଜୀବନଟା ବଞ୍ଚାଇବା ହେଉଛି ମୂଳ କଥା। ଏଇ ବାଙ୍ଗିରିପୋଷି ଘାଟିକି ନେଇକରି ଯେଉଁମାନେ ଆଜି ଶାସନରେ ଅଛନ୍ତି ଓଡ଼ିଶା ରାଜ୍ୟରେ, ସେମାନେ ବହୁତ ପ୍ରକାର ରାଜନୀତି କରିଥିଲେ ଏବଂ ଆମେ ଏସା କରିଦେବୁ ତେସା କରିଦେବୁ, ତେଣୁ ଆମେ ଦେଖିଲୁ ସେମାନେ ଯେହେତୁ ଶାସନ ଅଛନ୍ତି କେତେ ବାଟ କ'ଣ କରିପାରୁଛନ୍ତି, ଯଦି ସେମାନେ ଫେଲୁଅର୍ ହେବେ ଫେର ଆମେ ଷ୍ଟେପ୍ ନେବୁ, କିନ୍ତୁ ଆମେ ସମସ୍ତେ ଷ୍ଟେପ୍ ନେଉଥିଲେ ଆଉ ଏଇଟା ଯେହେତୁ ବର୍ତ୍ତମାନ ସୁଦ୍ଧା ଏହି ପ୍ରକାର ଅବସ୍ଥାରେ ଅଛି, ମୁଁ ତାକୁ ପୁରା ଗୁରୁତ୍ୱର ସହିତ ଏଇଟାକୁ ନେଇଛି ଏବଂ ତୁରନ୍ତ ତାଙ୍କୁ କହିଛି ମଧ୍ୟ ଯେ ଆପଣ ଲେଖିକି ଆଉ ଥରେ ଅପିଲ୍ କରନ୍ତୁ କେନ୍ଦ୍ରକୁ ଏବଂ କେନ୍ଦ୍ରରେ ଯାହା ଯାହା ପଦକ୍ଷେପ ନେବା ଏବଂ ତୁରନ୍ତ ତାକୁ ସେପଟୁ କ୍ଲିୟରାନ୍ସ ଆଣିବା। ଡବଲ ଲାଇନ୍ କେବଳ ଅଛି, ଫୋର୍ ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନି। ଏ ରାସ୍ତାରେ ଗାଡ଼ି ଭାରି ଯାନ ଯିବା ଆସିବା ଗାଡ଼ି ସଂଖ୍ୟା ବହୁତ ପରିମାଣରେ ବୃଦ୍ଧି ପାଇଛି, ଯାହାଫଳରେ ଘାଟିର ଗଡ଼ାଣିଆ ବି ବହୁତ ଅଛି, ଦର୍ଶନୀ ଘାଟିରେ ବହୁତ ଆକ୍ସିଡେଣ୍ଟ ହେଉଛି। ପ୍ରତିବର୍ଷ 200-250 ସ୍ଥାନରେ ଆକ୍ସିଡେଣ୍ଟ ହୁଏ, ଯାହାଫଳରେ ପ୍ରାୟ 200-250 ଲୋକ ମୃତ୍ୟୁମୁଖରେ ପଡ଼ନ୍ତି, ଧନଜୀବନ ମଧ୍ୟ ବ୍ୟାପକ ପରିମାଣରେ କ୍ଷତି ହୁଏ। ପ୍ରଶାସନକୁ ଏ ଦିଗରେ ବ୍ୟାପକ ପରିମାଣରେ କହିଲେ ମଧ୍ୟ ନା ପ୍ରଶାସନ ନା ନେତା ମନ୍ତ୍ରୀ ଏଥିପ୍ରତି କାହାର ନଜର ନାହିଁ। ତେବେ ଏହି ବାବନ ଘାଟି ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସହ ରାଜ୍ୟବାସୀଙ୍କ ପାଇଁ ପାଲଟିଛି ମରଣଯୋଦ୍ଧା। କେବେ ହେଉଛି ରାସ୍ତାର ସମ୍ପ୍ରସାରଣ ତାହା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।